ପାଇଁ ମିଛ କହିଲେ ପାଣ୍ଡିଆନ୍। ଆଗରୁ କଲେନି, ଏବେ କ'ଣ କରିବେ? ମିଛ କହିବାରେ ପାଣ୍ଡିଆନ୍ ବ୍ୟସ୍ତ। ଯୁଆଡ଼େ ଗଲେ ସିଆଡ଼େ ନିଜର ପ୍ରଶଂସା କଲେ, ହେଲେ କେତେ ସତ କେତେ ମିଛ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ନିର୍ବାଚନୀ ସଭାରେ ଲୋକଙ୍କଠୁ ଦରଖାସ୍ତ ଆଣିବା ସହ ସାତ ଦିନ, ପନ୍ଦର ଦିନ ଓ ମାସେ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ୍। ଯେଉଁ କାମ ପଚିଶ ବର୍ଷ ମଧ୍ୟରେ ହୋଇପାରିଲା ନାହିଁ, ତାହା ପନ୍ଦର ଦିନରେ କେମିତି କରିବେ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏଠାରେ ପ୍ରଶ୍ନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ରହିଛି। ଏଭଳି ସ୍ଥିତିରେ ଲୋକଙ୍କଠୁ ଦରଖାସ୍ତ ଗ୍ରହଣ ସହ ତୁରନ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ପାଣ୍ଡିଆନ୍ଙ୍କ ମିଛକୁ ପଦାରେ ପକାଇ ଦେଇଛି। ପ୍ରଶ୍ନ, ସରଳ ଆଦିବାସୀଙ୍କୁ ବୋକା ଭାବୁଛନ୍ତି କି ପାଣ୍ଡିଆନ୍? ଭୋଟ ପାଇଁ ଆଦିବାସୀଙ୍କୁ କାହିଁକି ମିଛ ପ୍ରତିଶ୍ରୁତି ଦେଇ ଠକୁଛନ୍ତି ପାଣ୍ଡିଆନ୍? ପୂର୍ବରୁ ବିଜେଡି ମୁଖିଆ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ବି ପଦ୍ମପୁର ଉପନିର୍ବାଚନ ସମୟରେ ଜିଲ୍ଲା ଘୋଷଣା କରିବାକୁ କହି ପରି କରିନଥିଲେ। ତେବେ କିଛିଦିନ ତଳେ ପଦ୍ମପୁର କାହିଁକି ଜିଲ୍ଲା କରାଯାଇନଥିଲା, ତାହାର ଗୁମର ଖୋଦ ନବୀନଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଟୁକୁନି ସାହୁ ଖୋଲିବା ପରେ ବିଜେଡିର ଦୋମୁହାଁ ଚରିତ୍ର ସାମ୍ନାକୁ ଆସିଥିଲା। ମାଗଣା ଚାଉଳକୁ ନେଇ ମିଛ କହିଲେ ପାଣ୍ଡିଆନ୍। କାଲିମେଳା ନିର୍ବାଚନୀ ସଭାରେ ପାଣ୍ଡିଆନ୍ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା ଆରମ୍ଭ କରିଛନ୍ତି, ସମସ୍ତ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି। ଚାଉଳ ସ୍କିମ୍ କଥା କହି କିଛି ଲୋକ ବାହାବା ନେଉଛନ୍ତି। 2008 ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଏହି ମାଲକାନଗିରି ଜିଲ୍ଲାରୁ 2 ଟଙ୍କା ଚାଉଳ ଆରମ୍ଭ କରିଥିଲେ। 2018 ମୁଖ୍ୟମନ୍ତ୍ରୀ 2 ଟଙ୍କା ଚାଉଳକୁ ଟଙ୍କିକିଆ ଚାଉଳ କଲେ, ଆଉ ତାପରେ ସେଇଟାକୁ ମାଗଣା ଚାଉଳ କଲେ। ତେବେ ସବୁ କେତେ ସତ କେତେ ମିଛ ତାହା ଏବେ ଆପଣ ବିଚାର କରନ୍ତୁ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।